ଦର୍ଶକ ବନ୍ଧୁ, ଯଦି ଆପଣମାନେ କମେଡ଼ିଆନ୍ ଗୁଡୁଙ୍କ ଫ୍ୟାନ୍, ନିଶ୍ଚିତ ଭାବେ ଆଜି ଆପଣମାନଙ୍କ ପାଇଁ ଆଉ ଏକ ବଡ଼ ଦୁଃଖଦ ଖବର। ପୁଣି ଥରେ ଗୁଡୁଙ୍କ ଜୀବନରେ ଆସିଲା ଆଉ ଏକ ବଡ଼ ଦୁଃଖ। ଆଜି ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆପଣମାନେ ତ ଜାଣିଥିବେ, 2 ବର୍ଷ ପୂର୍ବେ ଗୁଡୁ ଏବଂ ପ୍ରିୟଙ୍କା ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ସୋସିଆଲ ମିଡ଼ିଆ ଜରିଆରେ ଚିହ୍ନା ପରିଚୟ ହୋଇ ଉଭୟ ପରସ୍ପରକୁ ଭଲ ପାଇ କୋର୍ଟ ମ୍ୟାରେଜ୍ କରିଥିଲେ। ଆଉ 2 ବର୍ଷ ହେବ ଉଭୟଙ୍କର ପାରିବାରିକ ସମ୍ପର୍କ ମଧ୍ୟ ବହୁତ ଭଲ ଭାବେ ଚାଲିଥିଲା। ହେଲେ ଏବେ ଯାହା ଶୁଣିବା ପାଇଁ ମିଳୁଛି, ଏବେ ଅଭିନେତା ଗୁଡୁଙ୍କ ସ୍ତ୍ରୀ ପ୍ରିୟଙ୍କା ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏବେ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି ଗୁଡୁ ଏବଂ ପ୍ରିୟଙ୍କା। ଗୁଡୁ ଏବଂ ପ୍ରିୟଙ୍କାଙ୍କ ଲଭ୍ ମ୍ୟାରେଜ୍ ହୋଇଥିବା ବେଳେ ଏବେ ପ୍ରିୟଙ୍କା ତାଙ୍କୁ ଛାଡ଼ି ଚାଲି ଯାଇଥିବା ସୂଚନା ମିଳିଛି। ସୋସିଆଲ ମିଡ଼ିଆରେ ତାଙ୍କ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ଦେଖିବାକୁ ଗଲେ, ଗୁଡୁ ତାଙ୍କର ସମସ୍ତ ଫଟୋକୁ ଡିଲିଟ୍ କରିଦେଇଥିବା ବେଳେ ଅନଫଲୋ ମଧ୍ୟ ତାଙ୍କୁ କରିଦେଇଛନ୍ତି। ସେହିପରି ପ୍ରିୟଙ୍କା ମଧ୍ୟ ଗୁଡୁଙ୍କୁ ଅନଫଲୋ କରିବା ସହିତ ତାଙ୍କ ସହିତ ଉଠାଇଥିବା ସବୁ ଫଟୋ ଏବଂ ତାଙ୍କ ସହିତ କରିଥିବା ସବୁ ଭିଡ଼ିଓକୁ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଡିଲିଟ୍ କରିଦେଇଛନ୍ତି। ଆଉ ଏହାପରେ ମଧ୍ୟ ସୋସିଆଲ ମିଡ଼ିଆରେ ବେଳେବେଳେ ଷ୍ଟୋରି ଦେଇ ଗୁଡୁଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ ଲେଖୁଛନ୍ତି। ଏବେ ଏମିତି ଏକ ଖବର ଜଣା ପଡ଼ିବା ପରେ ଗୁଡୁଙ୍କ ସମସ୍ତ ଫ୍ୟାନ୍ସ ମାନେ ବହୁତ ଦୁଃଖିତ ଅଛନ୍ତି, କାହିଁକିନା ଗୁଡୁ ଏବଂ ପ୍ରିୟଙ୍କାଙ୍କ ଯୋଡ଼ିକୁ ବହୁତ ଭଲ ପାଉଥିଲେ ଦର୍ଶକମାନେ ଏବଂ ତାଙ୍କର ଫ୍ୟାନ୍ସ ମାନେ। ଆଉ ଏବେ ପ୍ରିୟଙ୍କା ତାଙ୍କ ହାତ ଛାଡ଼ି ଚାଲିଯିବା ପରେ ଗୁଡୁ ପୁରାପୁରି ଭାବେ ଏକା ହୋଇଯାଇଛନ୍ତି।